हेलो फ्रेंड्स, नमस्कार। ओडिशा जॉब डिटेल्स यूट्यूब चैनल को प्रथमे आपन मानको स्वागत। फ्रेंड्स, वर्तमान अपडेट रे मु आपन मानको तीनोटी गवर्नमेंट जॉब रो अपडेट दे रखिबी। गवर्नमेंट जॉब आसी छी आपन मानकर ओडिशा सबने स्टाफ सिलेक्शन कमिशन एवं जूनियर क्लर्क मेडिकल डिपार्टमेंट तरफ रु ओडिशा रे ही आपन मानकर नियुक्ति रहिबो। तेणु करी ओडिशा रो सब जिल्ला रो पिला माने ए फॉर्म को आवेदन करि परिबे। तबे ए तीनोटी फॉर्म पय आपन मानकर एलिजिबिलिटी कंडीशन कोन रहिबा आवश्यक रहि छी, बयस सीमा केते आवश्यक करछि, दरमा केते मिलुछि, किपरि आपन मानकर नियुक्ति रहिबो, केउ माने आवेदन करि परिबे, संपूर्ण रूपे पूरा ब्रीफली मु आपन मानकु बुझाय रखिबि। तेणु करी वीडियो टिको शेष जाय देखिबे आपन मानकु अनुरोध। वीडियो टि भल लागले दया करि वीडियो टिको लाइक करिबे, सांग मान सहित निश्चित रूपे शेयर करिबे। एवं हां, जदि प्रथम थर करी आपन माने आमर YouTube चैनल ओडिशा जॉब डिटेल्स को विजिट करछंती, तबे निश्चित रूपे आमर चैनल को सब्सक्राइब करनेबे। एथसत आपर टेलीग्राम ग्रुप को जॉइन करेंगे, से टाइम टू टाइम आपको डिटेल्स इनफर्मेशन प्रोवाइड करीडियो डिस्क्रिप्शन में आपको लिंक मिल जाए, आपजिट करेंगे। तेज आम अफिशियल वेबसाइट रही है www.naukri.in जहाँ मध्यम कि आपने टाइम टू टाइम गुरुत्वपूर्ण इनफर्मेशन अफिशियली गुगुल मध्यम भिजिट करके पारे। तेज चलतु बर्तमान भिडियो को आरंभ करवा। डिटेल्स मुझक तीनों जब रपडेट पूरा ब्रीफली बुझे रखी, भिडियो को जमार भी स्किप करें कहीं भिडियो आपको बहुत बड़ इनफर्मेशन दे रखी। तेरे निश्चित रूपे चलते जाने रखिए आज प्रथम अपडेट जो थी आपको जिला स्तरीय निजुक्ति विषय कहि आपर गोटे रिक्रुटमेंट रही जूनियर क्लर्क टाइपिस्ट स्टेनो और अमीन पदवी। प्रथम से विषय जानवापर ओडिशा सबने स्टाफ सिलेक्शन कमिशन विषय जानवापर मेडिकल जो रिक्रुटमेंट बाहर ता विषय आम जाना। तबे देखंतु फ्रेंड्स, रिक्रुटमेंट रो सूचना अनुसार आपन मानकर जो अपडेट आसी ऑफिस ऑफ द डिस्ट्रिक्ट जज गवर्नमेंट ऑफ ओडिशा तरफ निजुक्ति मिलुची। टोटल ऑफ 41 टी वैकेंसी रहिची जूनियर क्लर्क टाइपिस्ट स्टेनो एवं अमीन पदवी। ए रिक्रुटमेंट आपन मानकर बालेश्वर डिस्ट्रिक्ट तरफ आसी, बालेश्वर डिस्ट्रिक्ट आसी जेहेतु आपन मानकर रिक्रुटमेंट रो सूचना अनुसार आपन माने बालेश्वर रे ही निजुक्ति पाइबे, किंतु एथिमे ओडिशार सब जिल्लार पिला माने अप्लाई करि परिबे। बोथ मेल एंड फीमेल ए फॉर्म को आवेदन करिया को एलिजिबल अटंती। तेबे एथिरे आपन मानकर दरमा केते रहउची, जूनियर क्लर्क पई 19000 टंका रहउची, जूनियर टाइपिस्ट पई 19000 टंका रहउची एवं स्टेनोग्राफर पई 25500 टंका, अमीन पई 21700 टंका पर मंथ हिसाब रे आपन मानकु मिलुची। एलिजिबिलिटी कंडीशन जदि गुटे कैंडिडेट रो बयस सीमा 18 वर्ष रु 32 वर्ष भितर होइतिबो ताहाले निश्चित रूपे फॉर्म को सी अप्लाई करि परिबो। एथिरे एलिजिबिलिटी कंडीशन बाबद एजुकेशनल क्वालिफिकेशन प्लस टू पास सहित तो कंप्यूटर नॉलेज जानी आवश्यक रही। फॉर्म को अप्लाई कला बेले आपको 100 टंका लेके एप्लीकेशन फीस देवाक पड़ुछि। जदि आपण माने जनरल किंबा ओबीसी कैटेगोरी बिलंग्स करुछंती, एससी एसटी कैटेगोरी पिलामन पय कोनोसी एप्लीकेशन फीस नाही, सेमाने मागणा रे एही फॉर्म को अप्लाई करि परिबे। तेबे ऑल ओडिशा कैंडिडेट एहा को अप्लाई करि परिबे, बोथ मेल एंड फीमेल एति पय एलिजिबल, किंतु आपण मानकर नियुक्ति बालेश्वर डिस्ट्रिक्ट रे रहिबो जहा कि ऑफिशियली नोटिफिकेशन रे प्रकाशित होईची। तबे आपण मान जदि फॉर्म को अप्लाई करुछंती ताले एथिरे आपण मानकर किछि डॉक्यूमेंट आवश्यक रहिबो, ऑल एजुकेशनल सर्टिफिकेट विथ मार्कशीट, कंप्यूटर सर्टिफिकेट निश्चित रूपे, कास्ट सर्टिफिकेट आवश्यक रहिबो, एससी एसटी ओबीसी कैटेगरी पिला मान पई, एम्प्लॉयमेंट एक्सचेंज रजिस्ट्रेशन कार्ड जोटा कि आपर नेम रजिस्ट्रेशन रहउछि सेइटा भी आवश्यक रहिबो, दुईटी रिसेंट पासपोर्ट साइज फोटोग्राफ, दुईटी सेल्फ एड्रेस्ड एनवलप, ट्रेजरी चालन जोटा कि रही जनरल एवं ओबीसी कैटेगरी पिला मान पई, दुईटी कैरेक्टर सर्टिफिकेट एवं आधार कार्ड रो नकल। ठीक अछि, एई सब डॉक्यूमेंट आपण मानकर आवश्यक रहिबो जेतेबेले आपण माने फॉर्म टिकु अप्लाई करिवे। अप्लाई करियो कले एप्लीकेशन टिकु आपण माने ऑफलाइन माध्यम रे आवेदन करिवे, स्पीड पोस्ट किंबा रजिस्टर्ड पोस्ट माध्यम रे अप्लाई करि परिवे। ऑफिस ऑफ द डिस्ट्रिक्ट जज बालेश्वर पिन टि रहिछि 756001, एई एड्रेस रे आपण माने स्पीड पोस्ट किंबा रजिस्टर्ड पोस्ट माध्यम रे फॉर्म को अप्लाई करि परिवे। आवेदन प्रक्रिया आपण मानकर 27 जुलाई 2021 रु आरंभ होइ सारिछि, जहाँ कि 27 अगस्त 2021 पर्यंत चालू रहिबो। आपण माने 27 जुलाई रु आरंभ करके 27 अगस्त पर्यंत एही फॉर्म को अप्लाई करि परिबे। तेबे नोटिफिकेशन रे आपण मानकर पीडीएफ रहिछि, पीडीएफ रे आपण मानकर जो एप्लीकेशन फॉर्मेट रहिछि आपण माने चाहिले डाउनलोड करि परिबे। एठी मो लिंक दे रखिछि, आपण माने एटाक विजिट करके पाई परिबे, नचेत आपण माने हम टेलीग्राम ग्रुप जॉइन करंतु, सेठी मो आपण मानको डिटेल्स इनफॉर्मेशन प्रोवाइड करछि। ऑफिशियली वेबसाइट को विजिट करि परिबे एवं एठी आपण माने क्लिक करके हम टेलीग्राम ग्रुप को जॉइन करि परिबे। तेबे देखों फ्रेंड्स, एथिरे आपण मानकर सिलेबस कोन रहिबो,
ତେବେ ଟୋଟାଲ ଉପରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଯାହା ବି ଏକ୍ଜାମ୍ ରହିବ ଡିଟେଲ୍ ସିଲାବସ୍ ମୁଁ ଏଠି ମେନ୍ସନ୍ କରିଛି ଆପଣମାନଙ୍କ ପାଇଁ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଆମର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି, ନଚେତ୍ ଟେଲିଗ୍ରାମରେ ଜଏନ୍ କଲେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ କ୍ରାଇଟେରିଆ ସବୁ ମୁଁ ଆପଣମାନଙ୍କୁ କହି ରଖିଲି। ଓଡ଼ିଶାର ଯେଉଁ ଆପଣମାନଙ୍କର ଜୁନିୟର କ୍ଲର୍କ ଟାଇପିଷ୍ଟ ଟେନୋ ଏବଂ ଅମିନ ପଦବୀରେ ରିକ୍ରୁଟମେଣ୍ଟ ଆସିଛି 41ଟି ପୋଷ୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ, ଯାହା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ବୁଝେଇଲି ଆପଣମାନେ ବୁଝିପାରିଥିବେ। କିନ୍ତୁ ସିଲାବସ୍ଟିକୁ ଆପଣମାନେ ଆମର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଟେଲିଗ୍ରାମରେ ଜଏନ୍ କରନ୍ତୁ, ସେଠି ମୁଁ ଆପଣମାନଙ୍କୁ ପ୍ରୋଭାଇଡ୍ କରିନେଇଛି। ତେବେ ନେକ୍ସଟ ଅପଡେଟ୍ ଆପଣମାନଙ୍କର ରହିଛି OSSSC ବା ଓଡ଼ିଶା ସବ୍ଜୁନିୟର ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ରହିଛି ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଥିରେ କି ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ସବ୍ଜୁନିୟର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନଙ୍କର ଟୋଟାଲ ଉପରେ 529ଟି ପୋଷ୍ଟର ଭ୍ୟାକେନ୍ସି ରହିଛି, 529ଟି ପୋଷ୍ଟ ପ୍ଲସ୍ ଟୁ ବେସିକ୍ ପୋଷ୍ଟ ରହିଛି। ବହୁତ ପିଲାମାନଙ୍କର କମେଣ୍ଟ ରହୁଛି, ଡିଟେଲ୍ସ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣମାନଙ୍କୁ ବ୍ରିଫ୍ଲି ବୁଝେଇ ରଖୁଛି। ପୂର୍ବରୁ କିଛି ସୂଚନା ଅନୁସାରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇ ରଖିବି, ଆପଣମାନେ ଜାଣି ରଖନ୍ତୁ। ଏଇ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପଦବୀ ରହିଛି 2021 ତରଫରୁ, ଆପଣମାନଙ୍କର ଏକ ସର୍ଟ ନୋଟିଫିକେସନ୍ OSSSC ତରଫରୁ ଆସିଛି, ଯେଉଁଥିରେ କି ରିକ୍ରୁଟମେଣ୍ଟ ଆପଣମାନେ ପାଇପାରିବେ। ଏବଂ ଏଥିରେ ପଦବୀ କେତେ ରହିଛି ନା 529। ଏହି ପଦବୀକୁ ହାସଲ କରିବାକୁ ହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ କ୍ରାଇଟେରିଆ ବୁଝେଇ ରଖୁଛି, ତେବେ ଭିଡ଼ିଓଟିକୁ ଶେଷ ଯାଇ ଦେଖି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନୁସାରେ ଆପଣମାନଙ୍କର ଜିଲ୍ଲା ସ୍ତରୀୟ ବା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ନିଯୁକ୍ତି ରହିବ। ପ୍ରତି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କିଛି ନା କିଛି ଭ୍ୟାକେନ୍ସି ରହିଛି। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଦେଖିବାକୁ ଗଲେ 529ଟି ପଦବୀରେ ଭ୍ୟାକେନ୍ସି ମିଳୁଛି। ପ୍ଲସ୍ ଟୁ ବେସିକ୍ ଜବ୍ ରହିଛି, ଏଥିରେ ଦରମା ଆପଣମାନଙ୍କୁ 8,750 ଟଙ୍କା ଅନୁସାରେ ମିଳୁଛି। କାହିଁକି ନା ଏଇ ଯେଉଁ ପୋଷ୍ଟ ରହିବ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ, ଠିକ୍ ଅଛି। 6 ବର୍ଷ ପରେ ରେଗୁଲାର କରାଯିବ, ତାପରେ ଆପଣମାନଙ୍କୁ ରେଗୁଲାର ଦରମା ଦିଆଯିବ, ଯେମିତିକି 21,000-22,000 ଆପଣମାନଙ୍କର ରେଗୁଲାର ହେଲା ପରେ ଆସିବ। ଯଦି ଆମେ ପୋଷ୍ଟ ୱାଇଜ୍ ଦେଖିବା ବା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଆପଣମାନଙ୍କର ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟକୁ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ଅନୁଗୁଳ ପାଇଁ 24ଟି, ବରଗଡ଼ ପାଇଁ 21ଟି, ଭଦ୍ରକ ପାଇଁ 12ଟି, ବାଲେଶ୍ୱର ପାଇଁ 26ଟି, ବଲାଙ୍ଗୀରରେ 24ଟି, ବୌଦ୍ଧରେ 10ଟି, କଟକରେ 25ଟି, ଦେଓଗଡ଼ରେ 9ଟି, ଢେଙ୍କାନାଳରେ 5ଟି, ଗଜପତିରେ 17ଟି, ଗଞ୍ଜାମରେ 30ଟି, ଜଗତସିଂହପୁରରେ 17ଟି, ଜୟପୁରରେ 21ଟି, ଝାରସୁଗୁଡ଼ାରେ 6ଟି, କଳାହାଣ୍ଡିରେ 19ଟି, କନ୍ଧମାଳରେ 18ଟି, କେନ୍ଦ୍ରାପଡ଼ାରେ ଆପଣମାନଙ୍କର 15ଟି ପଦବୀ ରହିଛି, କେଉଁଝରରେ 26ଟି, ଖୋର୍ଦ୍ଧାରେ 15ଟି ଏବଂ କୋରାପୁଟରେ ଆପଣମାନଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ଆସିଛି 27ଟି ପଦବୀରେ। ନେକ୍ସଟ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି ତାହା ଆପଣମାନଙ୍କର ମାଲକାନଗିରିରେ ରହିଛି 10ଟି ପଦବୀରେ ଭ୍ୟାକେନ୍ସି, ଏବଂ ମୟୂରଭଞ୍ଜ ତରଫରୁ ରହିଛି ଆପଣମାନଙ୍କର 41ଟି ପଦବୀରେ ଭ୍ୟାକେନ୍ସି, ନୂଆପଡ଼ାରେ 3ଟି, ନବରଙ୍ଗପୁରରେ 8ଟି, ନୟାଗଡ଼ରେ 21ଟି, ପୁରୀରେ 15ଟି, ରାୟଗଡ଼ାରେ 23ଟି, ସମ୍ବଲପୁରରେ 9ଟି, ସୁବର୍ଣ୍ଣପୁରରେ 9ଟି ଏବଂ ସୁନ୍ଦରଗଡ଼ରେ ଟୋଟାଲ ଉପରେ 23ଟି ପଦବୀରେ ଭ୍ୟାକେନ୍ସି ଅଛି। ଏବଂ ଏହିଭଳି ଆପଣମାନଙ୍କ ଜିଲ୍ଲା ସ୍ତରୀୟ ଭ୍ୟାକେନ୍ସି ହେଇକି ଟୋଟାଲ ଅଫ୍ ଭ୍ୟାକେନ୍ସି 529ଟି ପୋଷ୍ଟ ରହିଛି, ଯେଉଁଟାକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଏହାର ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହୋଇନାହିଁ, ଆସିଯିବ ବହୁତ ଜଲ୍ଦି, ଆପଣମାନଙ୍କର ଅନଲାଇନ୍ ଆସିଯିବ, ଯେଉଁଥିରେ କି ରିକ୍ରୁଟମେଣ୍ଟ ସୂଚନା ଅନୁସାରେ ଆପଣମାନଙ୍କର 1 ତାରିଖରେ, ଅଗଷ୍ଟ ମାସ 1 ତାରିଖରେ ଆପଣମାନଙ୍କର ଅନଲାଇନ୍ ଆସିବାର ଚାନ୍ସେସ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇ ରଖିବି। ଆପଣମାନଙ୍କର OSSSC ସାଇଟ୍ରେ ଅଫିସିଆଲି ମେନ୍ସନ୍ କରାଯାଇଛି ଏହା 1ରେ ଆସିବ ବୋଲି କୁହାଯାଇଛି। ତେବେ ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ ରହିଛି, 1 ଜାନୁଆରୀ 2021କୁ ଆପଣମାନଙ୍କର ବୟସ ସୀମା 21 ବର୍ଷରୁ 32 ବର୍ଷ ଭିତରେ ହେଉଥିବା ଆବଶ୍ୟକ ରହିଛି, ଠିକ୍ ଅଛି। 21 ବର୍ଷରୁ 32 ବର୍ଷ ଜେନେରାଲ କ୍ୟାଟେଗୋରିର ପିଲାମାନଙ୍କ ପାଇଁ, SC ST OBC ଏବଂ ମହିଳାମାନଙ୍କ ପାଇଁ 21 ବର୍ଷରୁ 37 ବର୍ଷ ଆବଶ୍ୟକ କରୁଛି। ଯଦି ଆପଣମାନେ ଏ ଫର୍ମକୁ ଆପ୍ଲାଏ କରୁଛନ୍ତି ତାହେଲେ ଏଥିରେ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍ ପ୍ଲସ୍ ଟୁ ବେସିକ୍ ରହିଥିବା ଆବଶ୍ୟକ ରହିଛି, ଏବଂ କମ୍ପ୍ୟୁଟର ନଲେଜ୍ ବା କମ୍ପ୍ୟୁଟର ଟାଇପିଂ ବା କମ୍ପ୍ୟୁଟର ନଲେଜ୍ ଜାଣିଥିବା ଆବଶ୍ୟକ ରହିଛି। ଏବଂ ଏହି ଫର୍ମକୁ ଆପ୍ଲାଏ କଲାବେଳେ ଆପଣମାନଙ୍କର କିଛି ଡକ୍ୟୁମେଣ୍ଟ ଆବଶ୍ୟକ ରହିବ। ଡକ୍ୟୁମେଣ୍ଟ ଗୁଡ଼ିକ ହେଲା, ପ୍ରଥମତଃ ଆପଣମାନେ ଯେତେବେଳେ ଗୋଟେ ଫର୍ମ ପକାଉଛନ୍ତି ଅନଲାଇନ୍ ମାଧ୍ୟମରେ, ଫାର୍ଷ୍ଟ ଆପଣମାନଙ୍କର ଏକ ଇମେଲ୍ ID, ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ସିଗ୍ନେଚର, ଯେଉଁ ସାଇଜ୍ ରହିଛି 20 KB ରୁ 50 KB ଭିତରେ ଗୋଟେ ସିଗ୍ନେଚର ଆବଶ୍ୟକ ରହିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ଆପଣମାନଙ୍କର 20 KB ରୁ 100 KB ଭିତରେ ଆବଶ୍ୟକ ରହିବ, ଠିକ୍ ଅଛି, 20 KB ରୁ 100 KB। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆବଶ୍ୟକ ରହିପାରେ, ଆପଣମାନଙ୍କର ଫର୍ମ ପକାଇଲା ବେଳେ ଆପଣମାନେ ଜାଣିପାରିବେ, ନଚେତ୍ ମାଣ୍ଡାଟୋରୀ ନୁହେଁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ମାଣ୍ଡାଟୋରୀ ରହିବ ନାହିଁ। ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍, ଆପଣମାନଙ୍କର ଯେତେ ସବୁ ସାର୍ଟିଫିକେଟ୍ ରହିଛି ପ୍ଲସ୍ ଟୁ ବେସିକ୍ ଅନୁସାରେ ଆପଣମାନଙ୍କର ସାର୍ଟିଫିକେଟ୍, 10th ସାର୍ଟିଫିକେଟ୍ ନିଶ୍ଚିତ ରୂପେ ଆବଶ୍ୟକ ରହିବ। ଆପଣମାନେ ଅନଲାଇନ୍ ଏଇ ଫର୍ମକୁ ଭରିଲା ବେଳେ ଏସବୁକୁ ଦେଖିପାରିବେ, ଆପଣମାନେ ଭରିବାରେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଆପଣମାନେ ଜାଣିପାରିବେ ଯେ କିପରି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ସେହି ସମୟରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ, ଆପଣମାନେ ସେତେବେଳେ ଆବେଦନ କରିପାରିବେ। ତେବେ ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ,
ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଇଲିଜିବୁଲ। ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲାରୁ ବିଭିନ୍ନ ପିଲା ଆପ୍ଲାଏ କରିପାରିବେ। ବାସ୍ ଇଲିଜିବିଲିଟି କଣ୍ଡିସନ୍ ଏବଂ ବୟସ ସୀମା ଭିତରେ ଅତି ଆବଶ୍ୟକ ରହିଛି ଆପ୍ଲାଏ କରିବାକୁ ହେଲେ। ଅନ୍ଲାଇନ୍ ମାଧ୍ୟମରେ ଆବେଦନ କରିବେ, କୌଣସି ଆପ୍ଲିକେସନ୍ ଫିସ୍ ଏଥିରେ ଲାଗୁ ନାହିଁ। ମାଗଣାରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ସବୁ ଜିଲ୍ଲାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଯେକୌଣସି ଜିଲ୍ଲାରେ ଆପଣମାନେ ଆପ୍ଲାଏ କରନ୍ତୁ, ସେହି ଜିଲ୍ଲାକୁ ଯାଇକି ଏକ୍ଜାମ୍ ଦେଇପାରିବେ। ନଚେତ୍ ଆପଣମାନଙ୍କର ଯେଉଁ ଚୁଜ୍ କରିବାକୁ ଅପ୍ସନ୍ ଦେବ, ଏହି ଜିଲ୍ଲାରେ ଆପଣମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣମାନେ ଚୁଜ୍ କରିବେ, ସେହି ଜିଲ୍ଲାକୁ ଯାଇକି ଏକ୍ଜାମ୍ ଦେଇପାରିବେ। କିନ୍ତୁ ଅଲ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣମାନେ ପକାଇ ପାରିବେ, ଯେମିତିକି ରେଭିନ୍ୟୁ ଇନ୍ସପେକ୍ଟର ଫର୍ମକୁ ଆପଣମାନେ ଚୁଜ୍ କରିଛନ୍ତି, ଏହି ଜିଲ୍ଲା ପରେ ଏହି ଜିଲ୍ଲା, ଏହି ଜିଲ୍ଲା ପରେ ଏହି ଜିଲ୍ଲା, ଆପଣମାନେ ଟୋଟାଲ୍ ହେବ 30 ଜିଲ୍ଲାକୁ ଚୁଜ୍ କରିଛନ୍ତି। ସେହିଭଳି ଆପଣମାନେ ଏହି ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେ ପଦବୀ ପାଇଁ ବି ଚୁଜ୍ କରିକି ଆପ୍ଲାଏ କରିପାରିବେ। କିନ୍ତୁ ଏକ୍ଜାମ୍ ସେଣ୍ଟରକୁ ଆପଣଙ୍କ ନିଜ ଅନୁସାରେ ଆପଣ ଏକ୍ଜାମ୍ ସେଣ୍ଟର ଚୁଜ୍ କରିପାରିବେ, ଠିକ୍ ଅଛି। ଆପଣମାନଙ୍କର ଏଥିରେ ସିଲେକ୍ସନ୍ ପ୍ରୋସିଜର୍, ରିଟିନ୍ ଏକ୍ଜାମ୍ ରହିବ, ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଗୋଟିଏ ରିଟିନ୍ ଏକ୍ଜାମ୍ ରହିବ, ସବୁଠୁ ବଡ଼ କଥା ଏଥିରେ ଗୋଟିଏ ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେଥିରେ ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଲା 1 ଅଗଷ୍ଟ 2021, ଯେମିତିକି ମୁଁ ଆପଣମାନଙ୍କୁ କହି ରଖୁଛି 21 ଅଗଷ୍ଟ 2021ରେ ଆପଣମାନଙ୍କର ଶେଷ ହେଉଛି, ମାନେ 1 ଅଗଷ୍ଟରୁ 21 ଅଗଷ୍ଟ ଭିତରେ ଆପଣମାନେ ଫର୍ମକୁ ଅନ୍ଲାଇନ୍ରେ ଆପ୍ଲାଏ କରିପାରିବେ। ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଏବଂ ଏଠି ନୋଟିଫିକେସନ୍ର ଲିଙ୍କ୍ ରହିଛି, ଯେଉଁଟାକି ସର୍ଟ ନୋଟିଫିକେସନ୍ ଆସିଛି। ଆସନ୍ତା 1 ତାରିଖରେ ଆପଣମାନଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ। ଆପଣମାନେ ଚାହିଁଲେ OSSC ସାଇଟ୍କୁ ଯାଇକି ଭିଜିଟ୍ କରିକି ଦେଖିପାରିବେ, ଏବଂ ଏଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ୍ ଗ୍ରୁପ୍କୁ ଜଏନ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଟାଇମ୍ ଟୁ ଟାଇମ୍ ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ, ଠିକ୍ ଅଛି। ଏଠି ମୁଁ ସିଲାବସ୍ ମେନ୍ସନ୍ କରିଛି ଆପଣମାନଙ୍କର ଏହି ଏକ୍ଜାମ୍ ରିଲେଟେଡ୍ ସିଲାବସ୍, ଯେଉଁଟାକି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଡିଟେଲ୍ସ ରହିଛି। ଫୁଲ୍ ମାର୍କ କେତେ ରହିଛି ନା 70, ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେ ଆସିବ ନା 140, 2 ଘଣ୍ଟା 30 ମିନିଟ୍ ଆପଣମାନଙ୍କୁ ସମୟ ଦିଆଯିବ। MCQ ବା OMR ମାଧ୍ୟମରେ ଆପଣମାନେ ଏହି କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବେ, ଠିକ୍ ଅଛି। ଜେନେରାଲ୍ କାଟେଗୋରିର ପିଲାମାନଙ୍କ ପାଇଁ 40% ଏଗ୍ରିଗେଟ୍ ମାର୍କ ରହୁଛି, ଯେଉଁମାନେ କି ପାସ୍ କରିବାକୁ ହେଲେ, ଏବଂ SC ST କାଟେଗୋରିର ପିଲାମାନେ OBC PWD ପିଲାମାନଙ୍କ ପାଇଁ 35% ମାର୍କ ରହୁଛି, ଯଦି ଆପଣମାନେ ଏହି ଏକ୍ଜାମ୍ରେ ପାସ୍ କରିବାକୁ ଚାହୁଁଛନ୍ତି। ଏବଂ ଯଦି ସବଜେକ୍ଟ ୱାଇଜ୍ ଦେଖିବା, ଆମର ସବଜେକ୍ଟ କ'ଣ ରହୁଛି ନା, ଏରିଥମେଟିକ୍ରେ 60 କ୍ୱେଶ୍ଚିନ୍ ଆସୁଛି 30 ମାର୍କର, ଇଂଲିଶ ତରଫରୁ 40 କ୍ୱେଶ୍ଚିନ୍ ଆସୁଛି 20 ମାର୍କର, ଏବଂ କମ୍ପ୍ୟୁଟର ଉପରେ 40 କ୍ୱେଶ୍ଚିନ୍ ଆସୁଛି 20 ମାର୍କର। ଟୋଟାଲ୍ ଉପରେ ଆପଣମାନଙ୍କର ଏହିଭଳି ପ୍ରଶ୍ନ ହେଇକି 140 କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ ଦେବାକୁ ପଡ଼ୁଛି, ଯେଉଁଟାକୁ 70 ମାର୍କ ଆପଣଙ୍କୁ ମିଳୁଛି। 70 ମାର୍କରୁ ଆପଣମାନେ ଯେତେ ଭଲ ଆଚିଭ୍ କରିବେ, ସେହି ଅନୁସାରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବାର ଚାନ୍ସେସ୍ ରହିଛି। ତେବେ ନେକ୍ସଟ ଚାଲନ୍ତୁ ଯିବା ଆପଣଙ୍କର ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ, ମେଡ଼ିକାଲ ବୋର୍ଡ ତରଫରୁ ଯେଉଁ ଆସିଛି ରିକ୍ରୁଟମେଣ୍ଟ। ତେବେ ଦେଖନ୍ତୁ ପୁଣି ଯେ ଆପଣମାନଙ୍କର ଯେଉଁ ମେଡ଼ିକାଲ ସ୍ତରରେ ନିଯୁକ୍ତି ଆସିଛି, ଯେଉଁଥିରେ କି ବହୁତ ବଢ଼ିଆ ଦରମା ରହିଛି, 11 ଅଗଷ୍ଟ ସୁଦ୍ଧା ଆପଣମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ଡିଟେଲ୍ସ ଏ ଇନ୍ଫର୍ମେସନ୍ ଜଣାଉଛି, ଦେଖନ୍ତୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି କେଉଁଠୁ ନା, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ। ମାଲକାନଗିରି ଡିଷ୍ଟ୍ରିକ୍ଟର CDMO ଆଣ୍ଡ PHO ଅଫିସରେ ଆପଣମାନଙ୍କୁ ନିଯୁକ୍ତି ମିଳୁଛି। ଅଲ୍ ଓଡ଼ିଶା ସବୁ ପିଲା ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର କ'ଣ କ'ଣ ସବୁ ପୋଷ୍ଟ ରହିଛି, ବ୍ଲକ୍ ଡାଟା ମ୍ୟାନେଜର ଏବଂ କାଉନସିଲର ପଦବୀରେ ନିଯୁକ୍ତି ମିଳୁଛି, ଏବଂ ଏଥିରେ ଆପଣମାନଙ୍କୁ ଦରମା କେତେ ମିଳୁଛି ନା, 24,122 ଟଙ୍କା ଆପଣମାନଙ୍କର ବ୍ଲକ୍ ଡାଟା ମ୍ୟାନେଜର ପାଇଁ, ଏବଂ 20,130 ଟଙ୍କା କାଉନସିଲର ପାଇଁ ମିଳୁଛି। ଏ ପୋଷ୍ଟ ଆପଣମାନଙ୍କ ରେଗୁଲାର ପୋଷ୍ଟ ରହିବ, ଆପଣମାନଙ୍କୁ ବହୁତ ବଢ଼ିଆ ଦରମା ରହିଛି, ଏଥିରେ ଆପଣମାନେ ବହୁତ ଭଲ ଦରମା ପାଇପାରୁଛନ୍ତି। ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ଦେଖିଲେ ଆପଣମାନଙ୍କର ବୟସ ସୀମା 21 ବର୍ଷରୁ 35 ବର୍ଷ ଆବଶ୍ୟକ ରହୁଛି। SC ST OBC କାଟେଗୋରିର ପିଲାମାନଙ୍କ ପାଇଁ ବୟସ ସୀମା କୋହଳ କରାଯାଇଛି। ଏଠି ଯେଉଁ ଆପଣମାନଙ୍କର ବ୍ରାଞ୍ଚର ଡାଟା ମ୍ୟାନେଜର ପୋଷ୍ଟ ରହିଛି, ଏଥିପାଇଁ ଏଜୁକେସନ କ୍ୱାଲିଫିକେସନ୍ ଯାହାକି ରହିଛି, ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, 55% ମାର୍କ ରଖିଥିବେ, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ଏଥିରେ ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଆବଶ୍ୟକ କରୁଛି। ଯଦି ଆମେ କାଉନସିଲର ପୋଷ୍ଟ ପାଇଁ ଦେଖିବା, ଏଥିରେ ବ୍ୟାଚଲର ଡିଗ୍ରୀ ହାସଲ କରିବା ଆବଶ୍ୟକ ରହିଛି, କେଉଁଥିରେ ନା ସୋସିଆଲ ୱାର୍କ, କ୍ଲିନିକାଲ ସାଇକୋଲୋଜି, ଆଉ ଆପଣମାନଙ୍କର ସୋସିଓଲୋଜି, ପବ୍ଲିକ ଆଡମିନିଷ୍ଟ୍ରେସନ, କିମ୍ବା ଏଇ ଯେଉଁ 4 ସବଜେକ୍ଟ ଭିତରେ କୌଣସି ବି ସବଜେକ୍ଟରେ ଆପଣମାନେ ଯଦି 55% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ କାଉନସିଲର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ଫର୍ମକୁ ଆବେଦନ କରିବାକୁ ଏଲିଜିବୁଲ୍ ଅଟନ୍ତି। ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ମାଗଣାରେ ଆପଣମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଏଠି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ରହିଛି, ଆପଣମାନେ ଏଠି କ୍ଲିକ୍ କରିକି ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଅଫ୍ଲାଇନ୍ ମୋଡ଼୍ରେ ଆପଣମାନେ ଏହାକୁ ଆବେଦନ କରିବେ, ଅଫ୍ଲାଇନ୍ ମୋଡ଼୍ ରହିଛି, ଆପଣମାନଙ୍କର PDFଟି ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ଚେକ୍ କରିପାରିବେ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ, ପ୍ଲେ ଆପଣମାନଙ୍କର ବିନା ଏକ୍ଜାମ୍ରେ ଇଣ୍ଟରଭ୍ୟୁ ବେସିକ୍ରେ ଆପଣମାନଙ୍କର ନିଯୁକ୍ତି ଦିଆଯିବ। ଏଥିରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିଛି, ଆପଣମାନଙ୍କର ଯଦି ଇଣ୍ଟରଭ୍ୟୁରେ ଭାଗ ନେଉଛନ୍ତି, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିଛି 10 AM ରୁ 12 PM ଭିତରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ରହିଛି ବ୍ରାଞ୍ଚ ଡାଟା ମ୍ୟାନେଜର ପାଇଁ 10 ଅଗଷ୍ଟ 2021, ଏବଂ ଇଣ୍ଟରଭ୍ୟୁ ଡେଟ୍ ରହିଛି କାଉନସିଲର ପାଇଁ 11 ଅଗଷ୍ଟ 2021। ଆପଣମାନେ ଏହି ତାରିଖରେ ସ୍ଥାନକୁ ଯାଇକି, ଯେଉଁ ସ୍ଥାନ ମୁଁ ଆପଣମାନଙ୍କୁ ଭେନ୍ୟୁ ଦେଖାଇ ରଖୁଛି,
ତେବେ ଆପଣମାନଙ୍କର ଯେଉଁ ସ୍ଥାନ ଯେଉଁ ଜାଗାକୁ ଯାଇକି ଆପଣମାନେ ଏଇ ଇଣ୍ଟରଭ୍ୟୁ ଦେଇପାରିବେ, ଜାଗାଟି କ'ଣ ରହିଛି ନା, ଅଫିସ୍ ଅଫ୍ ଦ ସି ଡି ଏମ୍ ଆଣ୍ଡ ପି ଏଚ୍ ଓ କମ୍ ଡିଷ୍ଟ୍ରିକ୍ଟ ମିଶନ ଡିରେକ୍ଟର ମାଲକାନଗିରି, ଏହି ସ୍ଥାନକୁ ଯାଇକି ଆପଣମାନେ ଯେଉଁ ଆପଣମାନଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ନିଯୁକ୍ତି ରହିବ, ତେଣୁକରି ଯେହେତୁ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ମାଲକାନଗିରି ଡିଷ୍ଟ୍ରିକ୍ଟ ମିଶନ ଡିରେକ୍ଟର ତରଫରୁ ଆପଣଙ୍କୁ ନିଯୁକ୍ତି ଦିଆଯାଉଛି, ତେବେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏହି ନିଯୁକ୍ତି ରହିବ। କିନ୍ତୁ ଅଲ୍ ଓଡ଼ିଶାର ପିଲା ଏହି ଫର୍ମକୁ ଆବେଦନ କରିପାରିବେ। ଅଫିସିଆଲି ୱେବସାଇଟ୍ର ଲିଙ୍କ ଏବଂ PDFର ଲିଙ୍କ ମୁଁ ଏଠି ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ଆପଣମାନେ ଅଧିକ ସୂଚନା ପାଇଁ ଏଠି କ୍ଲିକ୍ କରିକି ଡିଟେଲ୍ସ ଇନଫର୍ମେସନ ପାଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଥା ଜଲ୍ଦି ଆପଣମାନେ ଚାହିଁବେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ ଦିଆଯାଇଛି, ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ ଟାଇମ୍ ଟୁ ଟାଇମ୍ ଆପଣମାନେ ପାଇପାରିବେ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ ପ୍ରୋଭାଇଡ଼ କରିନେବି, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ, କୌଣସି ଡାଉଟ୍ ଥିଲେ ଆପଣମାନେ ମୋତେ ଫୋନ୍ କରିକି ପଚାରିପାରିବେ। ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଅପଡେଟ୍ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ସମ୍ବନ୍ଧିତ ସୂଚନା, ଯେଉଁଟାକି ମୁଁ ଆପଣମାନଙ୍କୁ ଆମର ଅଫିସିଆଲି ୱେବସାଇଟ୍ରେ www.naukri.in ମାଧ୍ୟମରେ ବୁଝାଇ ରଖିଲି। ଆପଣମାନେ ଚାହିଁଲେ ଏ ଡିଟେଲ୍ସ ଇନଫର୍ମେସନ୍କୁ ପାଇପାରିବେ। କେମିତି ନା, ଆପଣମାନେ ଯଦି ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଆମର ଅଫିସିଆଲ ୱେବସାଇଟ୍ www.naukri.in NAKRI, ଠିକ୍, ଆମର ଯେଉଁ ଅଫିସିଆଲ ୱେବସାଇଟ୍ର ନାଁ ରହିଛି ମନେ ରଖନ୍ତୁ NAKRI.in, ଆପଣମାନେ ଯଦି ଗୁଗୁଲରେ ସର୍ଚ୍ଚ କରୁଛନ୍ତି ତାହେଲେ ଆପଣମାନେ ଆମ ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଠିକ୍ ଅଛି, ଏଠି ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ, ଟାଇମ୍ ଟୁ ଟାଇମ୍ ଆପଣମାନେ ସବୁ ଜିନିଷର ଅପଡ଼େଟ୍ ପାଇପାରିବେ। ମୁଁ ଏଠି ଆପଣମାନଙ୍କୁ ଆମ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଦେଖାଇ ରଖୁଛି, ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ଡିଟେଲ୍ସ କ୍ରାଇଟେରିଆ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରାଯାଉଛି, ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଆଉ ଯଦି କୌଣସି ବି କ୍ୟୁରି ରହିଛି ଆପଣମାନେ ଆମକୁ କମେଣ୍ଟ କରିପାରିବେ, ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ ରୂପେ କମେଣ୍ଟ କରିନେବେ, ମୁଁ ଆପଣମାନଙ୍କ ଡାଉଟ୍ଟାକୁ କ୍ଲିୟର କରିନେବି। ଠିକ୍ ଅଛି, ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ବୁଝାଇ ରଖିଲି, ଯେଉଁଟାକି ପୋଷ୍ଟ ଆସିଛି ଆପଣମାନଙ୍କର 560ରୁ ଅଧିକ ପଦବୀ, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ସେୟାର କଲି, ଯାହାକି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ରଥମେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଦେଲେ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ଅଲମୋଷ୍ଟ ସେୟାର କରନ୍ତୁ, କାହିଁକି ନା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏଇଭଳି ଅପଡ଼େଟ୍ କେହି ବି ଦେଉନଥିବେ, ଯାହାକି ମୁଁ ଆପଣମାନଙ୍କୁ ଯୋଗାଇ ରଖୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେବେ ଭିଡ଼ିଓ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ପାଇପାରିଲେ ଏବଂ ଆପଣମାନଙ୍କ ଭଲ ପାଇବା ସହିତ ନିଶ୍ଚିନ୍ତ ରୂପେ ଲାଇକ୍ ସେୟାର କମେଣ୍ଟ କରିନେବେ ଏବଂ ଟେଲିଗ୍ରାମରେ ଜଏନ୍ କରିବେ, ଅଫିସିଆଲି ୱେବସାଇଟ୍କୁ ଡେଲି ଭିଜିଟ୍ କରିବେ, ରିକ୍ୱେଷ୍ଟ ଆପଣମାନଙ୍କୁ। ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା, ନେକ୍ସଟ ଏପିସୋଡ଼ରେ କିଛି ନୂଆ ତଥ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।